ଏଇଟା ତ ଛୁଟି ନା ନାଇଁ ଏଠି ଲୋକ କୁକୁର ଫୁକୁର ନାଇଁ ତ ଏଠି ଆଉ ଯାଇ ଦେଖିବା ଟିକେ ଘରେ କିଏ ଅଛନ୍ତି। ଭାଇ କିଏ ଘରେ ଅଛ କି? ଭାଇ କିଏ ଘରେ ଅଛ କି? ର ର କିଏ ଗୋଟେ ଡାକୁଛି ନା କି ର ମୁଁ ଶୁଣି ଆସେ। କିଏ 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 ଡାକୁଛି ଏଠି? କିଏ ହେଲା? ଆଜ୍ଞା ମୁଁ ଜନଗଣନାରୁ ଆସିଥିଲି। ଜନଗଣନା ହେଟା କିଟା? ହେଟା ରାତିରେ ଆସେ ଏଇନା ନାଇଁ ଆସେ। ଯାଅ ଯାଅ ତମେ ରାତିରେ ଆସିବ ଜନ ଦେଖେଇବି। ଏଇନା ନାଇଁ ଦେଖେଇ ପାରିବି ଯାଅ। ସେଟା ନାଇଁ ଆଜ୍ଞା ଯୋଉ କହୁଛ ସେଟା ନାଇଁ ମୁଁ କହୁଛି କି ଜନଗଣନାରୁ ଆସିଥିଲି ଆଜ୍ଞା। ଏଟା କି ଡାକୁଛି? ଏଇ ଶୁଣ ତ କି କହୁଛି? देख तो एटा की कौची मुई बुझी नहीं पर के तार कथा बुझ की कौची जे जनगणना एटा कीटा तू जानी की कहुଛ କୁହ? ନାଇଁ ଆଜ୍ଞା ଏଇଟା କହୁଥିଲି କି ଜନଗଣନାରୁ ଆସିଥିଲି। ଓହୋ ର ମୁଁ ଯାଏ ଗାଁର ଲୁଗା କେ ଗଣିକି ନାଇଁ ଆଜ୍ଞା ସେଟା ନୁହେଁ ତୁମର ଘରେ ଲୋକ କେତେ ଅଛନ୍ତି ସେଇଟା ମୁଁ କହୁଛି ତୁମକୁ। ओहो हो ସେଇଟା ତୁଇ ମକା ସେତେବେଳୁ ନାଇଁ ବୁଝେଇ ପାର କେ ତୁଇ ତ ମକା ଆଗରୁ କହିଦେ କି ତମର ଘରେ କେତେ ଜଣ ଅଛନ୍ ବୋଲି ସେତିକି କହିଦେଇଥିଲେ ମୁଇଁ ତୋকে କହି ନାଇଁ ଦେତି ଆମର ଘରେ କେତେ ଜଣ ଅଛୁ ଆମର ତ 3 ଜଣ ନିଅ ହଉ ହଉ ହେ ମାଇକିନା ପାଣି ଟିକେ ଆଣ ସାର୍ ଆସିଛନ୍ ଏ ପାଣି ଟିକେ ପିଅ। ହଉ ଆଜ୍ଞା ଏଠି ଟିକେ ବସ। ନାଇଁ ଆଜ୍ଞା ତୁମର ଘରେ କେତେ ଲୋକ ଅଛନ୍ତି ଡାକ ଆଉ ଆଧାର କାର୍ଡ଼ ଅଛି ଯଦି ଆଧାର କାର୍ଡ଼ ଗୁଡ଼ା ନେଇକରି ଟିକେ ଆସ। ଆଧାର କାର୍ଡ଼ ନାଇଁ ଦେଇପାରିବି ମୋର କି ପାଇଁ ନା ଆଗରୁ ମୋର ସାଙ୍ଗରେ ସ୍କାମ୍ ହେଇଛି। ସ୍କାମ୍? ନାଇଁ ନାଇଁ ସେଇ ଯୋଉ ଠକିକିନା ନେଇଯାନ୍ ଯେ ପଇସା ଏକା। ନାଇଁ ଆଜ୍ଞା ଆମକୁ ସରକାର ପଠେଇଛନ୍ତି କେତେ ଲୋକ ଅଛନ୍ତି ଆଉ ଦେଖିକରି ଆମେ ସରକାର ପାଖକୁ ପଠେଇବୁ। ନାଇଁ ନାଇଁ ଆଗରୁ ମକା ସେମିତି ଠକିଥିଲା। ନାଇଁ ଆଜ୍ଞା ସରକାର ଆମକୁ ପଠେଇଛନ୍ତି ଆମେ ସରକାରୀ ଲୋକ ଆଉ ବିଶ୍ୱାସ ନାହିଁ ହେଲେ ଦେଖନ୍ତୁ ଏଇ ବ୍ୟାଗ୍ ଟୁପି ସରକାର ଆମକୁ ଏକା ଦେଇଛନ୍ତି ଆଉ ତୁମର ଆଧାର କାର୍ଡ଼ ଗୁଡ଼ା ଆଣନ୍ତୁ ମୁଁ ଲିଷ୍ଟ ବନେଇ ଲେଖିକରି ମୁଁ ସରକାର ପାଖକୁ ପଠେଇବି ସେମିତି କିଛି ହେବ ବି ନାହିଁ ତୁମର। ହଉ ତାହେଲେ ଠିକ୍ ଅଛି ଏ ମାଇକିନା ଆଧାର କାର୍ଡ଼ ସାର୍ ମାଗୁଛନ୍ ଶୀଘ୍ର ଆଣ ସାର୍ ଜଗିଛନ୍। ଆଜ୍ଞା ନେ ଏଇ ଯେଉଁ ଆଧାର କାର୍ଡ଼ ଦେଲ ଆଉ ଏଇ ଲୋକ ଅଛନ୍ତି ଘରେ ତ କିଏ କିଏ ଅଛନ୍ତି ଟିକେ ଡାକିଦିଅ ମୁଁ ଟିକେ ଦେଖିବି ଟିକେ ସେମାନଙ୍କୁ ସର୍ଭେ କରିନେବି। କାହିଁ ଗଲ ବେ ଛୁଆ ମାଇକିନା ବାହାରକେ ଆସ ସାର୍ ଡାକୁଛନ୍। ସାର୍ ଛୁଆ ମାଇକିନା ଆସନେ ଦେଖ ଏକା